जय जगन्नाथ सांगमाने सांगमाने केते विचित्र ए दुनिया ना। जेतेବେଳେ ଗୋଟେ ଲୋକଟି ମରି ଯାଉଛି ତାର ବନ୍ଧୁବାନ୍ଧବ ପ୍ରିୟଜନ ସାହି ପଡ଼ିଶା ସମସ୍ତେ ଆଗଭର ହେଇ ଚାଲି ଆସୁଛନ୍ତି ଶବରେ କାନ୍ଧ ଦେବା ପାଇଁ। ଯେତେବେଳେ ଲୋକଟି ଚାଲିଗଲା ପରେ ସନାତନୀ ଧର୍ମ ଅନୁସାରେ ତାର ଦଶ କାର୍ଯ୍ୟ ସୁଧଘର ଏବଂ ବାରପତ୍ର ଯାହା ବି ରହୁଛି ଯେତିକି ଆମର ରୀତିନୀତି ସେ ସବୁରେ ନିଜକୁ ସାମିଲ କରିବା ପାଇଁ ସେଇ ବନ୍ଧୁବାନ୍ଧବ ପ୍ରିୟଜନ ମାନେ ନିଜେ ନିଜେ ସବୁ ବାଛି ନିଅନ୍ତି ଯେ ମୁଁ ଦଶ କାର୍ଯ୍ୟ ଦେବି, ମୁଁ ସୁଧଘର କାର୍ଯ୍ୟ ଦେବି, ମୁଁ ବାରପତ୍ର ଦେବି। କିନ୍ତୁ ଯେତେବେଳେ ଲୋକଟି ରୋଗ ଶଯ୍ୟାରେ ମେଡ଼ିକାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛି, ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକ ରହିଛି ସେଥିପାଇଁ ତା ପାଖରେ ପଇସା ହେଇପାରୁନାହିଁ, କିନ୍ତୁ ସେଇ ପ୍ରିୟଜନ ସେଇ ବନ୍ଧୁବାନ୍ଧବ କେହି ବି ଟିକେ ମେଡ଼ିକାଲ ଯାଉନାହାନ୍ତି, କେହି ବି ସେଠି ଟିକେ ସହଯୋଗ କିଛି କରୁନାହାନ୍ତି। ଭାଇ ଯଦି ସେଇଠି ଯଦି ଆମେ ନିଜ ନିଜର ଟିକେ ଟିକେ ବି ସାହାଯ୍ୟ ସେ ଲୋକକୁ କରିବା ନା, ସେ ଲୋକଟି ମୃତ୍ୟୁ ମୁଖରୁ ଫେରି ଆସିବ ଆଜ୍ଞା। କିନ୍ତୁ ସେଠି ଆମେ ସାହାଯ୍ୟ କରୁନେ କାହିଁକି ନା ସେଠି ଆମକୁ ଦେଖିବା ପାଇଁ କେହି ନାହାନ୍ତି। କିନ୍ତୁ ଏଠି ଦଶ କାର୍ଯ୍ୟ ସୁଧଘର ବାରପତ୍ର ଏସବୁରେ ଆମେ ଯାହା ବି ରିକ୍ୱାରମେଣ୍ଟ ଦଉଛେ ଏଠି ଲୋକ ଦେଖାଣିଆ ହିସାବରେ ଯେ ଲୋକ ଦେଖିବେ ଆରେ ଦଶ କାର୍ଯ୍ୟ କିଏ ଦେଲା ନା ସେ ଅମୁକ ଦେଲା। କିନ୍ତୁ ମୋର ବ୍ୟକ୍ତିଗତ ମତରେ ଲୋକ ଦେଖାଣିଆ କରନ୍ତୁନି ଆଜ୍ଞା, ସେ ମେଡ଼ିକାଲରେ ସାହାଯ୍ୟ କରନ୍ତୁ। ଯେତେବେଳେ ନିଜ ବନ୍ଧୁ ବାନ୍ଧବ ବା ପ୍ରିୟଜନଙ୍କର କିଛି ବି ଅସୁବିଧା ଅଛି ସେ ମେଡ଼ିକାଲରେ ଦେଖା କରନ୍ତୁ, ତାଙ୍କୁ ସେଠି ପଇସା ପତ୍ର କିଛି ଦିଅନ୍ତୁ, ହୁଏତ ଗୋଟେ ଜୀବନ ବଞ୍ଚିଯିବ। କିନ୍ତୁ ଏଠି ଲୋକ ଦେଖାଣିଆ କରି ବାହା ବାହା ନେବାରେ କିଛି ବି ଲାଭ ନଥାଏ ଆଜ୍ଞା। ଯଦି ମୋ କଥାଟି ଆପଣମାନଙ୍କୁ ଠିକ୍ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।